ବାତ୍ୟା ଆରମ୍ଭ ହେଇଗଲାଣି, ମୋର ଗଛ ଉଛ ସବୁ ଭାଙ୍ଗି ପଡ଼ିଲାଣି। ଦେଖୁଛ ଏଇ ଡାଲିଙ୍କ ଖରାକରେ ବାଉଁଶ ଗଛଟା ଭାଙ୍ଗିକି ରାସ୍ତାରେ ପଡ଼ିଛି, ଅବସ୍ଥା ପୁରା ଶୋଚନୀୟ ଅଛି। ପବନ ଅଛି ପେଲେ ପବନ ସ୍ପିଡ ବଢ଼ିଲାଣି ଧୀରେ ଧୀରେ ନା। ଏ ଆମ ଖେଳି ଏ ଆମ ବିଜୟ ଭାଇ ଢାବା ପାଖରେ ତା କାମ ପାଇଯାଇଛି। ହେଲା ଏ ଆମ ମେଡ଼ିକାଲ ଘର ପାଲ ଉପରେ ଏଇ ତ ଜିନିଷ ଆଉ କ'ଣ। ଆମେ ଦୁଇ ଜଣ ବୁଲିକି ସବୁ ରିପୋର୍ଟ ଦେଉଛୁ, ଦେଖ ଧାନ କିଆରି କେମିତି ସଲବଲ ସଲବଲ ହେଉଛି। ଇଏ ପବନ ହେଇଗ ପବନ ଇଏ ପବନ ଆମ ଛୁଆ ଚଢ଼ି ଶୁଖେଇବେ ବାହାରେ, ଚଢ଼ି ପ୍ୟାଣ୍ଟ ସାର୍ଟ ଗଞ୍ଜି ନା କ'ଣ ତମେ କିଛି କୁହ, ସେ କିଛି କହିବାକୁ ଚାହୁଁନାହାନ୍ତି। ଦେଖ ଆମ ଧାନ କିଆରି, ଆମ ତାଳ ଗଛ, ଇଏ ଆମ ଗାଁ ମୁଣ୍ଡ, ଆଉ ଇଏ ଆମ କ୍ରିଡ଼ି। ବାତ୍ୟା ଆରମ୍ଭ ହୋଇଯାଇଛି,